ଉତ୍କଳ କଳାକାର ଏକାଡେମୀର ବଦାନ୍ୟତା। ରାଜ୍ୟର ସବୁ ବର୍ଗର କଳାକାରମାନଙ୍କର ମଙ୍ଗଳ ନିମନ୍ତେ ଗଢ଼ି ଉଠିଥିବା ଉତ୍କଳ କଳାକାର ଏକାଡେମୀ କଥାରେ ନୁହେଁ, କାର୍ଯ୍ୟରେ କରି ଦେଖାଇବାର ନିଷ୍ପତ୍ତି ନେଇ ଛିଡ଼ା ହେବାକୁ ପ୍ରୟାସ କରିଛି ଅବହେଳିତ, ଦୁଃଖୀ, ରୋଗାକ୍ରାନ୍ତ କଳାକାର ପରିବାର ନିକଟରେ, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଭଣ୍ଡାରୀପୋଖରୀ ଥାନା ଅଧୀନ ଋତୁରାଜପୁର ଗ୍ରାମରେ। କଳାକାର ଏକାଡେମୀରେ ସଦସ୍ୟ ଥିବା ଆକାଶ ସେଠୀ, ପିତା ବିଜୟ ସେଠୀ ଓ ମାତା ଝରଣା ସେଠୀ ଓ ସେହି ଗ୍ରାମର ପ୍ରମିଳା ସେଠୀଙ୍କ ଅତି ଗୁରୁତର ବ୍ୟାଧି ଯୋଗୁଁ ଚିକିତ୍ସା କରିବାକୁ ଆର୍ଥିକ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏକାଡେମୀ ସାହାଯ୍ୟର ହାତ ବଢ଼ାଇଛି। ଏକାଡେମୀର ପ୍ରତିଷ୍ଠାତା ସମ୍ପାଦକ କୈଳାସ ଚନ୍ଦ୍ର ନାୟକ ଏହି ଖବର ପାଇ ଏକାଡେମୀର ପରାମର୍ଶ ଲୋଡ଼ିଥିଲେ। ଏକାଡେମୀର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଶଶଧର ପଣ୍ଡା, ଉପସଭାପତି ଭାରତ ସୁନ୍ଦରୀ ମୋନାଲିସା ଦେବତା, ଯୁଗ୍ମ ସମ୍ପାଦକ ପ୍ରଜ୍ଞା ପରିମିତା ଦାସ, ଭାଇସ୍ ଚେୟାରମ୍ୟାନ୍ ରୋଜାଲିନ୍ ସେନାପତି, କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ହରିହର ସ୍ୱାଇଁ ଏବଂ କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ବିକାଶ ଚନ୍ଦ୍ର ମଲ୍ଲିକ, ଡାଇରେକ୍ଟର ବିଚିତ୍ରାନନ୍ଦ ସ୍ୱାଇଁ ଏବଂ ଏକାଡେମୀର ସମସ୍ତ ପଦାଧିକାରୀମାନଙ୍କ ପରାମର୍ଶ କ୍ରମେ ଅଭିନେତା ଆକାଶ ସେଠୀଙ୍କ ମା ଝରଣା ସେଠୀଙ୍କ ହୃଦରୋଗ, ବ୍ରେନ୍ ଷ୍ଟ୍ରୋକ୍, ପାରାଲିସିସ୍ର ଚିକିତ୍ସା ନିମନ୍ତେ 15,000 ଟଙ୍କା ଓ ପ୍ରମିଳା ସେଠୀଙ୍କ ଚିକିତ୍ସା ପାଇଁ 5,000 ଟଙ୍କା ସହାୟତା ରାଶି ପ୍ରଦାନ କରି ବଦାନ୍ୟତା ପ୍ରଦର୍ଶନ କରିଛନ୍ତି। ଏହି ସହାୟତା କାର୍ଯ୍ୟରେ ଚେୟାରମ୍ୟାନ୍ ଶଶଧର ପଣ୍ଡା ଓ ପ୍ରତିଷ୍ଠାତା ସମ୍ପାଦକ କୈଳାସ ନାୟକ ନିଜେ ରୋଗାଗ୍ରସ୍ତ ଝରଣା ଓ ପ୍ରମିଳାଙ୍କ ଗାଁକୁ ଯାଇ ସମସ୍ତ ବିଷୟ ଅନୁଧ୍ୟାନ କରି ସହାୟତା ରାଶି ପ୍ରଦାନ କରିଥିବାର ଦେଖିବାକୁ ମିଳିଥିଲା। ଏକାଡେମୀ ତରଫରୁ ବିଭିନ୍ନ ରୋଗର ନିଃଶୁଳ୍କ ଚିକିତ୍ସା ଓ ପରୀକ୍ଷା ନିରୀକ୍ଷା ପାଇଁ ଆସନ୍ତା ଜୁଲାଇ 27 ତାରିଖ ଦିନ ଏକ କର୍ମଶାଳା ଆୟୋଜିତ କରିଛନ୍ତି। ଅନେକ ଅସହାୟ ନିରାଶ୍ରୟ ବ୍ୟକ୍ତି ନିଶ୍ଚିନ୍ତ ଭାବେ ଉପକୃତ ହୋଇପାରିବେ ବୋଲି କୈଳାସ ଚନ୍ଦ୍ର ନାୟକ ସୂଚନା ପ୍ରଦାନ କରିଛନ୍ତି। ଶଶଧର ପଣ୍ଡା, ଶିକ୍ଷାବିତ୍, ସମାଜସେବୀ, ସାହିତ୍ୟ ସଂଗଠକ, ପାର୍ବତୀ ଗୋବିନ୍ଦ ସ୍ମୃତି ଟ୍ରଷ୍ଟର ପ୍ରତିଷ୍ଠାତା। ଏବଂ ବହୁତ ଖବର, ଗୋଟେ ଭଲ ଖବର, ଓଡ଼ିଶା ଉତ୍କଳ କଳାକାର ଏକାଡେମୀ ଭୁବନେଶ୍ୱର ଓଡ଼ିଶାର ଅଧ୍ୟକ୍ଷ। ଆମର ଏକ ଅନୁଷ୍ଠାନ ଗଢ଼ା ହେଇଛି, ବହୁତ ଦିନରୁ ଏଟା ଥିଲା, କିନ୍ତୁ ଏ ଅନୁଷ୍ଠାନ ମୁଖ୍ୟ ହଉଛି ଓଡ଼ିଶାର ଯୋଉ କଳାକାର ମାନେ ଅଛନ୍ତି ତାଙ୍କୁ ଏକତ୍ରିତ କରିବା, ସମ୍ମୁଖକୁ ଆଣିବା। ଯଦି କଳାକାର ମାନଙ୍କର କୌଣସି ଅସୁବିଧା ହୁଏ, ଏ ସଂଘ ଯାଇ ତାଙ୍କ ପାଖରେ ଠିଆ ହବ। ଏଇ ଖବର ଆମର ଏ କଳାକାର ଯୋଉ ଆକାଶ ସେଠୀ, ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ମାଳଦା ପଞ୍ଚାୟତର ଚତୁରପୁର ଗାଁର ଆକାଶ ସେଠୀ, ତାଙ୍କ ମା ହଉଛି ଝରଣା ସେଠୀ। ବହୁତ ଗୁରୁତ୍ୱପୂର୍ଣ୍ଣ ରୋଗରେ ସେ ପୀଡ଼ିତ ଅଛନ୍ତି। ଛାତି ରୋଗ ଅଛି ଆଉ ପାରାଲିସିସ୍ ରୋଗ ଅଛି, ବିଭିନ୍ନ ପ୍ରକାର ମୁଣ୍ଡରେ ବି ଅଛି, ବିଭିନ୍ନ ପ୍ରକାର ରୋଗରେ ସେ ମାନେ ରୋଗାକ୍ରାନ୍ତ ଅଛନ୍ତି। ସିଏ ତାଙ୍କର ଏହାକୁ ଭଲ କରିବା ପାଇଁ କଟକ ଅଶ୍ୱିନୀ ହସ୍ପିଟାଲ ଭର୍ତ୍ତି କରିଥିଲେ। ତାଙ୍କ ପାଖରେ ଯାହା ସମ୍ବଳ ଥିଲା, ଆର୍ଥିକ ହଉ କି ସୁନା ରୂପା ହଉ, ଜମି ହଉ, ସମସ୍ତ ଶେଷ କରି ତାକୁ ଟ୍ରିଟମେଣ୍ଟ କରିଛନ୍ତି। ଏହାକୁ ଆଗକୁ ବହୁତ ବଡ ତାଙ୍କର ପଇସାର ଆବଶ୍ୟକ ଅଛି ଟ୍ରିଟମେଣ୍ଟ ପାଇଁ। ସେ ଆମ କଳାକାର ସଂଘର ଏଇ ଖବରଟାକୁ ଜଣେଇଥିଲେ। ଯେହେତୁ ଆକାଶ ଜଣେ କଳାକାର ସଦସ୍ୟ ଅଛନ୍ତି, ଜଣେ କଳାକାର ମଧ୍ୟ, ଏ ସଂଘର ଆମର ଯିଏ ପ୍ରତିଷ୍ଠା ସମ୍ପାଦକ କୈଳାସ ନାୟକ ଏବଂ ସମସ୍ତ ସଦସ୍ୟ ସଦସ୍ୟଙ୍କ ମାନେ ସହଭାଗୀରେ ଆମେ ଏଇ ଗାଁକୁ ଆସିଥିଲୁ। ତାଙ୍କର ବର୍ତ୍ତମାନ ଆମେ ଦେଖିଲୁ ଯୋଉ ବାସସ୍ଥାନଟି କୁ ଆପଣଙ୍କ ମିଡିଆ ଭାଇ ମାନଙ୍କର ପ୍ରକାଶ କରିବା ବହୁ କଷ୍ଟ, କାରଣ ଏଠି ଆମେ ଲକ୍ଷ୍ୟ କରିଛୁ ଏଠି କେବଳ ମାନେ ଆମର ପଶୁମାନେ ଆହୁରି ଭଲରେ ରୁହନ୍ତି, ସେ ଯେଭଳି ଘରେ ରହିଛନ୍ତି ଏବଂ ତା ସହିତ ଦୁରାତ୍ମକ ରୋଗରେ ପୀଡ଼ିତ ଅଛନ୍ତି। ତେଣୁ ଆମ ସଂଘ ତରଫରୁ ଯାହା ଯଥା ସମ୍ଭବ ତାଙ୍କୁ ଆମେ ସହଯୋଗ କରିଛୁ। ଆଉ ଯୋଉମାନେ ଅନ୍ଧକାରରୁ ଆଲୋକ ଆଣନ୍ତି ମିଡିଆ ଭାଇମାନେ, ତାଙ୍କରି ମାଧ୍ୟମରେ ଆମ ଓଡ଼ିଶାର ପ୍ରଶାସନ, ପ୍ରଶାସକ, ବଦାନ୍ୟ ବ୍ୟକ୍ତି, ସମାଜସେବୀ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯଥାଶୀଘ୍ର ତାଙ୍କ ଗାଁରେ ପହଞ୍ଚି କିଛି ସହଯୋଗ କରନ୍ତୁ, ସେ ପୂର୍ବାବସ୍ଥାକୁ ଫେରି ଆସନ୍ତୁ ଏବଂ ତାଙ୍କର ପରିବାର ପୋଷଣ କରିବା ପାଇଁ ସହାୟକ ହୁଅନ୍ତୁ। ଏଇ ହଉଛି ଆମର ସମସ୍ତଙ୍କୁ ଅନୁରୋଧ। ଏବଂ ବିଶେଷ ଭାବରେ ମୁଁ ପ୍ରଶାସକୁ କହିବି, ତାଙ୍କର ଚିକିତ୍ସା ପାଇଁ ଯାହା ସହଯୋଗ କରିବେ, ଯଦି ଯଥାଶୀଘ୍ର କାହାକୁ ଏଠି ପଠେଇ ଯଦି ତାଙ୍କର ବାସସ୍ଥାନର ବ୍ୟବସ୍ଥା କରନ୍ତି, ନିଶ୍ଚିତ ଭାବରେ ସେ ଉପକୃତ ହେବେ। ଏଠି ଆମର ସଂଘର ଯୋଉମାନେ ଅଛନ୍ତି ଉତ୍କଳ କଳାକାର ଏକାଡେମୀର, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି, କାରଣ ଆମର ସମସ୍ତେ ଗୋଟେ ପ୍ରତିଜ୍ଞା ଭୁବନେଶ୍ୱର କରିଥିଲୁ, କାହାରି ଯଦି ଅସୁବିଧା ହୁଏ ନିଶ୍ଚିତ ଭାବରେ ତାଙ୍କ ପାଖରେ ପହଞ୍ଚିବୁ, ତାଙ୍କୁ ଯଥା ସହଯୋଗ କରିବୁ, କିଭଳି ସେ ଆଗକୁ ବଢିପାରିବେ ତାର ବ୍ୟବସ୍ଥା ମଧ୍ୟ କରିବୁ। କଳାକାର ସଂଘ ହଉଛି ଏକ ସ୍ୱତନ୍ତ୍ର ସଂଘ ଗଠନ କରାହେଇଛି ଏଇଥିପାଇଁ, ଯୋଉ କଳାକାର ଯେମିତି ଅସୁବିଧାରେ ନ ପଡନ୍ତୁ, ଏବଂ କାହିଁକି ଆମ ଓଡ଼ିଶା ଏକ ହଉଛି କଳା ସଂସ୍କୃତିର ରାଜ୍ୟ। ତାକୁ ଲକ୍ଷ୍ୟ କରି ଆମେ ସଂଗଠନ ଗଠନ କରାହେଇଛି। ଇଏ ଆଗକୁ ବହୁତ ଆଗକୁ ଯିବ ଏବଂ ବହୁ କଳାକାର ଏଥିର ସିନେମା ହଉ, ପାଲା ହଉ, ଗୀତ ହଉ, ନାଚ, ପ୍ରତ୍ୟେକର ଏ କଳାକାର ଆମକୁ ଯୋଗ ଦେଇଛନ୍ତି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯୋଉ କଳାକାର ମାନେ ଯୋଗ ଦେଇଛନ୍ତି। ତେଣୁ ସେମାନଙ୍କୁ ଆମେ ଧନ୍ୟବାଦ ଦଉଛୁ। ଏ କଳାକାର ସେଇଭଳି କାର୍ଯ୍ୟ କରୁଛୁ ବୋଲି ସେମାନେ ସହଯୋଗ କରୁଛନ୍ତି। ତେଣୁ ଆମେ ଏଟାକୁ ବଜାଇ ରଖିବୁ, ନିଶ୍ଚିତ କଳାକାରମାନଙ୍କ ପାଖରେ ପହଞ୍ଚିବୁ। ସବୁଠାରୁ ଧନ୍ୟବାଦ ଦେବି ମିଡିଆ ଭାଇଙ୍କୁ, ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରୋନିକ ମିଡିଆକୁ। ତାଙ୍କରି ପାଇଁ ଆମେ ଏଠାରେ ଆସି ପହଞ୍ଚି ପାରୁଛୁ। ତେଣୁ ସେଇମାନେ ଯେତେ ଏହାକୁ ପ୍ରଚାର ପ୍ରସାର କରିବେ, ଯୋଉମାନେ ଅନ୍ଧକାର ଅଛନ୍ତି ଆଲୋକକୁ ଆସିପାରିବେ, ଏଥିରେ ସନ୍ଦେହ ନାହିଁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଭଦ୍ରକରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।